ଭାବରେ ଗୀତ ଗାଇଲେ କଣ ହବ? ରାଧା ସକାଳ ସୁନା ଦେଉଥିଲା ମୋତି ମାରି ଦେବା ପାଇଁ ମନରେ ଘରେ ପୁରେଇ ଦେବେ। রাঘবানন্দ বাবা প্রেমানন্দ বারিষ্ট শান্ত কিন্তু বাবা ଆପଣମାନେ ଆମ ଘରେ ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ହିଁ ନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମକୁ ଅବସ୍ଥାନ କରିନଥାନ୍ତେ। ସ୍ୱପ୍ନ ଶ୍ରୀ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି। ଏକଥା ଠାକୁର ରାଜା କହିଲେ? ସ୍ୱପ୍ନରେ একথা নিশ্চয় সত্য না অবশ্য বাবা। ধন্য ধন্য তুমি ভক্ত শ্রেষ্ঠ। প্রভু জগন্নাথ জগন্নাথ স্বপ্নরে একথা ବି କହିଲେ ସେ ତୁମ୍ଭ ଘରେ ସ୍ୱର୍ଣ୍ଣରେ ନୁହେଁ କି କାଠରେ ନୁହେଁ ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି, ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ। ସେଇ ମୂର୍ତ୍ତି ପାଇଁ ସେ କଳା ପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି। କୁହନ୍ତୁନି ବାବା, କୁହନ୍ତୁନି। ସେ କଳାଶ୍ରାନ୍ତ ପାଇଁ ଆମେ ବାପ ପୁଅ ଝିଅ ବହୁତ କଷ୍ଟ ପାଇଲୁ। ଭକ୍ତ ସବୁବେଳେ କଷ୍ଟ ପାଏ ବଶ୍ଚ। କଷ୍ଟ ପାଇଥିଲେ ସାଲବେଗ, କଷ୍ଟ ପାଇଥିଲେ ବଳରାମ, ଦାସିଆ ବାଉରୀ, ହେଲେ ସେମାନେ ଅମର ହୋଇ ରହିଗଲେ। ତମେ ମାନେ ବି ଭକ୍ତ ଶ୍ରେଷ୍ଠ ଅମର ହୋଇ ରହିଯିବ। କାହିଁକି ନା ପ୍ରଭୁ ଜଗତରନାଥ ଜଗନ୍ନାଥ ସ୍ୱପ୍ନରେ ଏକଥା କହିଛନ୍ତି, ସେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ ତୁମ୍ଭ ଘର ଛାଡ଼ି ଶ୍ରୀକ୍ଷେତ୍ର ନିବାସୀ ହେବେ, କଳ୍ପବଟ ମୂଳେ ରହିବେ। हे प्रभु जगन्नाथ, हे प्रभु कालिया साहब, तुम कोटि कोटि प्रणाम प्रभु, कोटि कोटि प्रणाम। ଯା ବାବା ନେଇ ଆସ। बाबा से मुद्रिकाणी ए बाबा में देदबा। ହଁ ହଁ, ଯା ଯା ଶୀଘ୍ର ନେଇ ଆ। ଯା ଯା तू ठीक समय पहुंच जाइछु। देख आम घर किए आछंती, पुरी आछंती, ठाकुर राजा पठेइछंती। ଆମ କଳାଶ୍ରାନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା। ସେ ତା ଜାଗାକୁ ଚାଲିଯିବ। ହଁ ଏ ହଉଛୁ, ଯା ଯା ନେଇ କନ୍ୟା ତୁମ୍ଭେ କଣ କହୁଛ? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେ ମାନେ ସବୁ କିଏ? ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବେଶ ପୋଷାକ ତମେ ଦେଖ କନ୍ୟା। ବେଶ ପୋଷାକ ଦେଖିଲେ ସବୁ ଯଦି ଜାଣି ହୁଅନ୍ତା ତାହେଲେ ସେଦିନ ବୁଢୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡି ନଥାନ୍ତା। ଯୋଉ ବୁଢୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା। କଣ୍ଟ୍ରୋଭର୍ସି এই ସବୁ ଚାଲିଛି ତ, ଏଇ ଯୋଉ ସବୁ କଣ୍ଟ୍ରୋଭର୍ସି ଚାଲିଛି ଭଣ୍ଡ ବାବାଙ୍କର ସବୁ କାରନାମା। ଆମକୁ ଏମିତି ଭଣ୍ଡ କହିବାଟା ପ୍ରକୃତ କଥା ହଉଛି ଭଣ୍ଡ ଯିଏ ସେ ବାବା ନୁହଁ, ଯିଏ ବାବା ସେ ଭଣ୍ଡ ନୁହଁ। ଏମିତି କହିବାର ଅର୍ଥ ଆମେ କଣ ସବୁ ମାୟାବୀ? ଅପମାନ ଅପମାନ ଘୋର ଅପମାନ, ଘୋର ଅପମାନ ଏସବୁ। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତା ମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳାସାଙ୍କୁ ନ ହରେଇବୁ ତାର ଗ୍ୟାରେଣ୍ଟି କିଏ ଦବ? ତାହେଲେ ତମେ କଣ ଚାହୁଁଛ କନ୍ୟା? ପ୍ରମାଣ। ଆପଣ ମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର। ରାଜି, ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା? କେତେ ଗୁଡେ ପ୍ରଶ୍ନର ଉତ୍ତର ଆପଣ ମାନଙ୍କୁ ଦବାକୁ ହବ। ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା। ପଚାର, ଅନୁମତି ଦେଲେ କଣ ପଚାରିବା ପଚାର। ସପ୍ତାହକୁ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି? କାହିଁକି ବାବା? ଆପଣ ସବୁ ଶାସ୍ତ୍ର ଅଧ୍ୟୟନ କରିଛନ୍ତି? ହଁ ହଁ, ମୁଁ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିଅଛି। ସେ କଥା କଣ କି ବାବା, ଇଏ ପ୍ରଶ୍ନର ଉତ୍ତରଟା ଅତ୍ୟନ୍ତ ସରଳ। ହଁ ହଁ,
ସରଳ ପ୍ରଶ୍ନ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଆଉ ତାଛଡ଼ା ତମେ ତ ବଡ଼ ସୁନ୍ଦର ଭାବରେ କହୁଥିଲ, ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କରୁନି। ଆଉ ବାବା ପ୍ରେମାନନ୍ଦ କହୁଥିଲେ ପଚାର ପଚାର ପଚାର, ତ ପଚାରିଲେ ଉତ୍ତର ଦିଅ ବାବା। ବାବା ମୁଁ ତ ବୃଦ୍ଧ, ଆପଣ ତ ବର୍ତ୍ତମାନ ସୁସ୍ଥ ଯୁବକ, ତେଣୁ କନ୍ୟାର ଉତ୍ତର ଆପଣ ଦିଅନ୍ତୁ। ମୁଁ କଣ କୃଷ୍ଣ, ତମେ କଣ ଅକ୍ରୁର? ଧଳା ବାବା, ଆଚ୍ଛା ଠିକ ଅଛି, ଶୁଣ କନ୍ୟା, ସପ୍ତାହରେ ଏଇ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ। କାହିଁକି ନା ଏହି ଦିନ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାଦଶ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ହିନ୍ଦୁ ଜାତିର ଲୋକମାନେ ପବିତ୍ର ଦିନ ବୋଲି ମାନିଥାନ୍ତି। କି ଅମୃତ ବାଣୀ ଆପଣଙ୍କର, କି ଅମୃତ ବାଣୀ, ଧନ୍ୟ। ଆଉ କିଛି ପଚାରିବ କନ୍ୟା? ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ, ଠିକ୍ ସେମିତି ଶ୍ରୀମନ୍ଦିରର ସେବକମାନେ ବୋଲି ମୁଖାଗ୍ନି ଦିଆଯାଏ। କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ? ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ। ମହାପ୍ରଭୁଙ୍କ ପାଇଁ ଯୋଉଠି ମହାପ୍ରସାଦ ରୋଷେଇ ହୁଏ, ସେ ରୋଷେଇ ଘରୁ ହିଁ ନିଆଁ ଆସିଥାଏ। ତାମାନେ ରୋଷ ଘରୁ ଆସିଥାଏ ଆଉ। ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି? କହୁନା ଆଉ କଣ? ଆମେ ଗୋଟେ ଗୋଟେ ଦେଲୁ, ତମେ ଗୋଟେ ସ୍ୱର୍ଗଦ୍ୱାର, କଣ ସିଆଡେ ତାଳଦା ସ୍ୱର୍ଗଦ୍ୱାରରେ ସିଆଡେ ତ ସ୍ୱର୍ଗଦ୍ୱାରରେ ସମୁଦାୟ କଲେ ଆକା ସ୍ୱର୍ଗକୁ ଯାଏ। କିନ୍ତୁ କାହିଁକି ବାବା? ଏଣ୍ଟ୍ରି ପଏଣ୍ଟ, ଦ୍ୟାଟ୍ ଇଜ ଦ ଏଣ୍ଟ୍ରି ପଏଣ୍ଟ। ସେଇପଟେ ଗୋଟେ ଦ୍ୱାର ଅଛି, ବୁଝିଲେ କି, ଉପରୁ ଖସିଛି। ସେଇ ଦ୍ୱାର ଦେଇ ପ୍ରତ୍ୟେକ ରାତିରେ ସ୍ୱର୍ଗର ଦେବତାମାନେ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ କିଛି କଥାବାର୍ତ୍ତା ହୁଅନ୍ତି, ସାଙ୍ଗ ହେଇ ବସି ଅଭଡ଼ା ଖାଆନ୍ତି, ସେଇ ଦ୍ୱାର ଦେଇ ପୁଣି ଭୋରୁ ଭୋରୁ ପଳେଇଯାଆନ୍ତି। ଆଚ୍ଛା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢା ବୋଲି କାହିଁକି କୁହାଯାଏ? ଦିଅ, କିଏ ଗୋଟେ ଦିଅ, ଏ ଉତ୍ତର ମୁଁ ଦେବି। ଦିଅ ବାବା ଦିଅ। କନ୍ୟାର ଉତ୍ତର ଅତି ସୁନ୍ଦର ଭାବରେ ମୁଁ ଦେବି। କନ୍ୟାର ପ୍ରଶ୍ନ କଣ, ଜିନିଷ କଣ? ଅବଢା, ଅବଢା, ଅବଢାକୁ କେହି କାହାକୁ ବାଣିକି ଦିଅନ୍ତି। ହାତ ପୁରେଇ ଖାଆନ୍ତି। ଯେ କେହି ହାତ ପୁରେଇ ଅବଢା ଖାଇପାରେ? ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନିଚର ଭେଦଭାବ। ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢା। ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ ଶ୍ରୀକ୍ଷେତ୍ର ନିବାସୀ, ହଁ, ବଶିଷ୍ଠ ଗୋତ୍ର, ଋଗ୍ବେଦ, ଅଗ୍ନିହୋତ୍ରୀ, ଆଗ୍ନିକ। ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ? ନାଇଁ ନାଇଁ, ବିଧର୍ମୀ ବହୁତ ଜାଗା ପାପି ପାପି ମହାପାପ ପୁଷ୍କର ପକାରୀ। ତା ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାରେ ତକବୀର। ଆଲ୍ଲାହୁ আকবার। ଭାଇ, ଏମାନେ ମୁସଲମାନ ଲୋକ ଭାଇ। ସେ ମୋର କୋଉଠି ଚାଲ ତାର ସାରା ବୁଢା ମରିବେ ଏକାଠି। ଭାଇ, ତୁ ପଳେଇ ଯା, ପୋଲିସକୁ ଖବର ଦେ, ତୁ ପଳେଇ ଯା, ଯା। या प्रथम जगन्नाथको पाकिस्तान पठाई दियाଯିବ। ତାପରେ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ। ଚୁପ ଛିଡ଼ା। ଏଇ ଭାଇ, ଏ ଶଳା ତୋ ଭଉଣୀ ଭାଗ୍ୟ ଭଲ, ତା ଖାଲି ଗୋଇଠା ମାରିଛି। ତାକୁ ପଳେଇ ଯିବ, ନହେଲେ ତା ପଡ଼ିଆ କୋପାଡ଼ିକି ତନ୍ଦୁରୀ କରି ଖାଇବି। ଦେଖୁଛୁ ଏ ବାରିକାର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା।
ଅରେ ବାଳିକା ପଠାଣ କଣ ଖାଇବୁ କଣ କହୁଛୁ ତୁ ବାଳିକା ପଠାଣ ମୋ ଘଇତା ତୁ ମୋ ଘଇତା ମତେ କହିତା କଲେ ଶୁଣି ପାରିବୁ ବାଡ଼ିଖିଆ କହୁଛୁ ମୁଁ ଖଟ ଖିଆ ଦେଖି ତୁ ଡାକ୍ତର ହେଲେ ମୁଁ ଡମ୍ପର ସେ ସାହୁ ଭାଉଛୁ ଟପି ଦଉଛୁ ସେ ତ ପେଣ୍ଡାଲ ଯାହା ଖେଳ କରୁଛି ତୁ ସାରି ଗାଧୁଆ ବି ଖେଳ କରୁଛୁ ଗାଧେଇବାକୁ ଗଲାବେଳେ ବି ଲାଇଟ୍ ଚଲେଇଛୁ ହାଏ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି ମୁଁ ଜାଣିଛି ଆପଣମାନେ ଭିଡ଼ିଓଟା ଶେଷ ଯାଏ ନିଶ୍ଚୟ ଦେଖିବେ ମୁଁ ଏଇ ସାବୁନଟା ୟୁଜ୍ କରେ ଆପଣ ବି ୟୁଜ୍ କରନ୍ତୁ ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ଭୟ ଆଇଟିସି ଆଉ ଯୋଉ ଘନ ବାଳ ତାଙ୍କର କିଛି ହଲେଇ ଦଉଛି ଏ ବାଳର ରହସ୍ୟ ହଉଛି ଆଦିବାସୀ ତଳ ନା ସିଏ ହେଲାଣି ଟଙ୍କା ପାଇବୁ ବୋଲି ଭଲ ବହୁ ହେଇଛୁ ଲୁଗା ଫୁଗା ପିନ୍ଧିବାର ନାହିଁ କିଛି ନାହିଁ ଗୋଟେ ଖଡ଼ମ ଗୋଟେ ପୁରେଇ ଦେଇଛୁ ବାବା ଟେକି ଦଉଛି ଦେଖାଯାଉଛି ତଳ ବହୁତ ଡିମାଣ୍ଡ କାହିଁକିନା ମୁଁ ୟୁଟ୍ୟୁବ କୁହେ ୟୁଟ୍ୟୁବ କୁଇନ୍ ନା ମୁଁ ମୁଁ ତାପରେ କଣ କହିବି ତୁ ଜାଣିପାରିବୁ ତାପରେ ଯାହା କୁହାଯିବ ତୁ ହଉଛୁ ସେଇଆ ମତେ କଣ କୁହାହବ ଜାଣିଛୁ ନା ଗାଡ଼ି ଆଣି ସତର ଖାଇ ପଇତା ଖାଇ ଆର ବୁଲି ଅଇଠା ଖାଇ ଅପସଂସ୍କାରୀ କଞ୍ଚା ଓଡ଼ିଆରେ କହିବାକୁ ଗଲେ ବେ ଆତ୍ମା କହିବି ଏଠି ୟୁରିଆ ଦରକାର ଦେହରେ କଣ ସାର ପାଣି ବାଜିଛି ଏମିତି ଗୋଟେ ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି ସଫଳ ଲାଗେ ଭାଇଟି ତାର କୁଣ୍ଡଉଥିଲେ ଆମେ କୁଣ୍ଡା କୁଣ୍ଡରୁ ରଜା କେହି ଲାଗିବ ବେଚାରା କୁଣ୍ଡଉଛି ନାଇଁ ମୋର କାହିଁ କଣ ଯିବ ମୋର କାହିଁ କଣ ଯିବ ପବ୍ଲିକ ମାଡ ଯେତେବେଳେ ପଡିବ ଆମେ ସହିବୁ ଏବେ ତୋ ଉପରେ କେମିତି ପଡିବ ଦେଖେ ମୁଁ ପକେଇବିନି ଏ ମାଉସୀ ପକେଇବ ତୋ ପୁରା ଖୋଲୁଛି ରହରେ ବାପ ରହବା ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରତାର ସୁଯୋଗୀଟା ଗର୍ଭବତୀ କରୁଛି शांतकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिर्विद्यामगम्यं वन्दे विष्णु भवभयहर सर्वलोकैकनाथम्
ମୁଁ ବ୍ରାହ୍ମଣ କୁଳଶ୍ରେଷ୍ଠ ବ୍ରାହ୍ମଣ କହିଲାଣି କୁଳ ଶ୍ରେଷ୍ଠ ବ୍ରାହ୍ମଣ ପ୍ରାର୍ଥନା ଶିଖିଦେଇକି କହୁଛି କୁଳ ଶ୍ରେଷ୍ଠ ବ୍ରାହ୍ମଣ। ଠିକ ଅଛି, ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ ତାହେଲେ ତୁ ମତେ କହ ମାଉସୀ ଘରେ ଥିବା ସେ ଅର୍ଥଜାତ ମୂର୍ତ୍ତିକୁ ଚୋରି କଲୁ କାହିଁକି? ତାକୁ ନାଇଁ ସେ ହାରାମଦାଦା ତକି ଖାଁକୁ ବିକ୍ରି କରୁ କାହିଁକି? ଆଉ ସେ ହାରାମଦାଦା ତକି ଖାଁ ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରୁଛି କାହିଁକି? କହ। ଖାଲି ସେତିକି ନା ମାଉସୀ, ତମ ଘର ମୂର୍ତ୍ତି ଚୋରି କରିବା ତମ ପୁଅ ଭାଇଆ ପଣ୍ଡାକୁ ମରଣ କରିବା ହାତ ଥିଲା ଏଇ ବାବୁ ଖାନ। ବତା ଫାଡ଼ିଲା ଭଳିଆ ଫାଡ଼ିଦେବି। ମତେ ବତା ଭଳିଆ ଫାଡ଼ିଦେବୁ, ମୁଁ ତତେ ରଖିବି। ତୁ ଶଳା ପଠା। ମୋ ଭାଇକୁ ମାରିଲୁ, ମୋ ଭାଇକୁ ମାରିଦେଲୁ। ଆଗ କଣ ଛୋଟ ପଛ ବଳ ତୋର କଣ ମୋ ଭାଇକୁ ମାରିଲୁ। ସେ ତ ଭଉଣୀ ମାରିଥିଲା। ନିଜେ ବସିଲା ବାପ ନା ତତେ ବାଟୁଛି ମୁଁ ମାର ଖାଇବି ନା କଣ ଚାରିଟା ଆମେ ଭାଇ ଭାଇ ସବୁ ତାକୁ ତୁ ତ ଖାଉଛୁ ଶାନ୍ତା କାଲ ଓଡ଼ିଆ ଗୀତରେ ସେ ଭଲ ନାଚେନି, ତାର ଷ୍ଟେପ୍ ସବୁ ହିନ୍ଦୀରେ। ମୁଁ ନାଚୁଛି ଆମର ଚିନି ବଢି ଚିନି ବଢି यूट्यूब रानी रूपाली मिश्रंकर गोटे मुसलमान युवक सहित तो चीची पड़ी है मस्त मस्त हाँ देखु केमती कुकुर भाया कु ये हूँ रूपाली मिश्रंकर भाई रोहन मिश्र ये दलाल जमी दलाल बड़ी आउ एक दलाल झील दलाल टंका निज झील को मुसलमान हाथ में टेकी दिए ଅଜୁ ତମେ ସ୍ୱାମୀ ନା ଶତ୍ରୁ? ସ୍ୱାମୀ ଆରେ ମୁଁ ତମର କେତେ ସ୍ୱାମୀ ଥିଲି ଯେ ସ୍ୱାମୀ ଅଛି ତମେ ତ ଦିନ ରାତି ବେଗ ଭାଇ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ ନିଜେ ରୋଷେଇ ନ କରି ହୋଟେଲରେ ଯାଇ ଖାଉଛ ଜଙ୍ଗାରେ କୁତ୍ତା ଦେଶୀ ହଉ କି ବିଦେଶୀ ଭଲ ଜଗିଲେ ଭଲ ମାଲିକକୁ ସମ୍ମାନ ଦେଇ କୁଁ କୁଁ ହୋଇ ପାଦ କାଟିଲେ ଭଲ ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ ଏଇ ମାଲିକ କଲେ ଗୁଳି ଖାଏ ତୁ କୁତ୍ତା କଣ ଖାଇବୁ କହ ବବୁରୁ ବନ ଗୟା କଣ ବନି ଗୟା? ବବୁରୁ ବନ ଗୟା ବାବୁରୁ କଣ? ବବୁରୁ ଆନ ପଣ୍ଡା କିଏ ସେ? ଯେତେବେଳେ ଯାହା କହିବ ସେ କାଲି କହୁଥିଲା ମୁଁ ପାବ ଆଜି କହିଲେ ବବୁରୁ ଆନ ପଣ୍ଡା ମାନେ ବ୍ରାହ୍ମଣ ମିଛ କାହିଁକି? କାର୍ତ୍ତିକ ମାସ କୁକୁର ଭଳିଆ କାହିଁ କହୁଛୁ କାହିଁ ସେମିତି କଥା କିଛି ରହିବନି ତା ଅଛି ନା ଅଛି ଘଣ୍ଟା ଅଛି ଘଣ୍ଟା ଅଛି ଛାଡ଼ିବି ନା କିଛି ସୁଭଦ୍ରା ଯୋଜନା କରିକି ଛାଡ଼ିବି ନା ବାରୁଣି ଆଉ କଣ କରିବ ଠିଆ ହେଇଗଲା ଆଉ ଭାଇ ଛୋଟ ମଜା ତାକୁ ଧରିବାର ନାଇଁ ବାରିକିଆ ମୋର ହଲେଇ ହଲେଇ କେମ୍ପା କରିସାରିଲେ ବାରିକେ ସେ ହାତ ନା ସାବଳବା ଭାବି ଦେ ଅଠାଣ ମୋଦି ଚାହୁଁନୁ କୁଳାରେ ବବୁଲ ଭାଇ ବବୁଲୁ ବବୁଲ ହଁ ବବୁଲୁ ଭାଇ ମୋର ଭୁଲ ହେଇଛି ତାର ମତେ କ୍ଷମା କରିଦିଅ ସବୁ ଏଇ ବୁଢା ମୋ ବୁଢା ପାଇଁ ଏ ବୁଢାକୁ ବୁଲା କୁକୁର କାମୁଡୁଛି ଜାଲି ଫଟା ବୁଢାକୁ ବବୁଲ ଭାଇ ମୋ କଥା ଟିକେ ଶୁଣ ମୁଁ ଠିକ ଶୁଣିଛି ଇଏ ପଠାଣ ନେଇ ଆମ ଜଗନ୍ନାଥଙ୍କୁ ରଖିଛି କହୁଥିଲା ଆଜି ତାର ପାକିସ୍ତାନୀ ମା ଧୋଇ ତାକୁ ଦେଇଦବ
अब मत तो क्षमा कर दो। बे वो साला क्या स्टैचू बन गया साला बहुत अक्कल जाता है साला তোরা আলোচনা করে এই কোর্ট কিছু কোন জায়গা আরে ଯୋଉ ଜାଗାରେ ମନ୍ଦିର ଭାଙ୍ଗିବା ପାଇଁ ତମ ଗୋପା ଆଚା 14 ବର୍ଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ଭାଙ୍ଗି ପାରିନଥିଲେ ଯୋଉ ଜାଗାର ନାଁ ନେଇ ତୋ ଜାତିରେ ଗୋଟେ ଲୋକ ଦେବତା ପାଲଟି ଗଲେ ଜଗନ୍ନାଥ ସାଲବେଗରୁ ପ୍ରାତଃସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ ଆରେ ମନ୍ତ୍ର ଏ ଦେଶର ସଂସ୍କୃତି ଚାରୁ ପ୍ରଦେଶ ଏ ଦେଶର ସରଳ ପଡ଼ିଆ ଆଉ ଯୋଉ ସରଳ ପଡ଼ିଆ ପାଇଁ ତମେ ଶଇତାନ ଗୁଡ଼ାଏ ମାଟିରେ ପଡ଼ିକି ରହିଛ ତୋଳା ଯୋଉ ମାଟିରେ ଜନ୍ମ ହେଲା ସେଠି ତ ଖାଇବାକୁ ପିଇବାକୁ ପାଇଲନି ତୋ ମାଇ କୁନ୍ଦୁ ଚାଲିଆଇଲ ମୋ ମାଟିକି ଯୋଉ ମାଟି ତମକୁ ଦାନା ଦେଲା ସେ ମାଟି ସହିତ ବେଇମାନି କରୁଛ ଦିଲ୍ଲୀରେ ମୋଦି ଓଡ଼ିଶାରେ ମାଝି ଟିକିଏ ଏପଟ ସେପଟ କଲେ ତେବେ ଯାଚି ଜଗନ୍ନାଥ କୋଉଠି ରଖିଛୁ ଏଗୁଡ଼ା ତମେ ଆମ ଜବାବ ନେଇ କୋଉଠି ରଖିଛ ମତେ ପଚାରିଲ ଆଉ ତତେ ପଚାରୁଛି ଜଗନ୍ନାଥ ଏଠି ଆଉ ପାକିସ୍ତାନ ପଳେଇଲେ ଉଡ଼ା ଜାହାଜରେ ବସି କଣ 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 ପାକିସ୍ତାନ ଗଲେ ଉଡ଼ା ଜାହାଜରେ ବସି କହିଲେ ଲଙ୍ଗ ଟୁର୍ ଯିବି ମାନେ ମୁଁ ରଥ ଯାଇପାରିବିନି ଅଣ୍ଟା ଧର ଯିବୁ ଉଡ଼ା ଜାହାଜ ଦରକାର ଏଇ ଟିକେଟ ହଁ ମୁଁ କରିଛି ନା ତୁ କରିଛୁ ଟିକେ କାଟୁଛୁ ଦେଖିବୁ ଧରଛି ମୁଖେ କଣ ବାବର ବବରୁ ସତର ବଦଳି ସତର ବଦଳି ଜାଣିପାରୁନି ନା ଉଲ୍ଟି ଗୁଟେ ରକ୍ଷା କର ମତେ तू तो खाऊ इे कहीं खाऊ भाग साला भाग साला ତୁ ବି ଫେରି ଦଉଛୁ ନା ଯାହା କହନ୍ତି ପଠାଣ କାହାରି ମୁଁ ତୋରି ପାଇଁ ପୁଅ ପୁତଳା ସାଙ୍ଗରେ ବିରୋଧ ଦେଇଛି ମୁଁ କହିଲି ବାହାର ଲୋକଟା ଆସିଛି ମୂର୍ତ୍ତି ନବ ମତେ କିଛି ଦବ ନେଇକି ଯାଉ ତୁ ଫେରି ଦଉଛୁ ନେଇପାରିବୁନି ମୂର୍ତ୍ତି ମୁଁ ସବୁ ସତ କରିଦେବି ସବୁ ସତ କରିବି ମୂର୍ତ୍ତି ପାକିସ୍ତାନ ଯାଇନି ଏଇ ଶଳା ରଖିଛି ରଖିଛି ତାକୁ ପିଟିକି ଆଦେଇ କର ଟଙ୍କା ଦଉ କଣ ମୁଁ ମଲେ ସେ ମତେ ଗୋରୁ ଗାଈ ଭଳିଆ ପିଟୁଛି ଗୋଟେ ଗୋଟେ ବିଧା 60 ଟା ବିଧା ପାଇଲା ମୁଁ ତ ପାଖ ସରଳ କରୁଛି ତୁ ଆଉ ଫେରି ଦଉଛୁ ପରମ ମା ମୁଁ ଯାଉଛି ଜଗନ୍ନାଥଙ୍କ ଅବଢା ଖାଇକି ପାପ ଛଡ଼େଇବି ମୁଁ ତ ପାପ କରିଦେବି ଶହେ କାମ ଧର तो जीवन सारा खाली हिरो पार्ट करू हेले तो नना हिरो कला ভিলেন ବି କଲା ସେଦିନ କାଞ୍ଚି ରାଜାଙ୍କ ହାତରେ ଏମିତି ଧାରୁଆ ଖଣ୍ଡା ଥିଲା ଏ ତ 2-4ଟା ଅଛନ୍ତି କିନ୍ତୁ ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ ଆଉ ଆମ ଠାକୁର ରାଜା ଠିକ ତୋରି କରି ଡରି ଯାଇଥିଲେ କିନ୍ତୁ କଣ ହେଲା ପରିଶେଷରେ ପ୍ରଭୁ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହବାର ସୁଯୋଗ ଦେଲେ କଣ ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି ତାହେଲେ 100 ଗୁଣ୍ଡାକୁ ଲକ୍ଷେ ବତାୟ ଏକା ଲଢିବ ମୋ କଳା ସାଥ
ହେବା ତ ଘୋଡ଼ାସନ ତ ମୋ ଡାକ ଶୁଣିଛୁ